ସଞ୍ଜୟ ଭାଇ ହଁ ବାରଟେ ଥିଲା ଆଜି ପୁରା ଖାଇବାଟା ମଟନ ଫଟନ ହେଇଥିବ ଝାକାସ ତ ହେଇଥିବ ଆଜି ଖାଇବାଟା। ଖାଇବାଟା ମଟନ ଟା ସାଇଜ ହେଇଥିଲା। ହଁ ଝୋଳ ଟା ପୁରା ଆହୁରି ମସ୍ତ। ଖାଇବାଟା ଝାକାସ। ଝାକାସ ହେଇଥିଲା। ଆଉ ବଳିଆ ତମର କଣ ହେଇଥିଲା ଆଜି? ଆମର କରାଟ ଝୋଳ ପୁରା ମସ୍ତ ହେଇଥିଲା। ମସ୍ତ ହେଇଥିଲା କରାଟ ଝୋଳ। ହଁ ଆମର ବି ଦେଶୀ ଚିକେନ ଝୋଳ ହେଇଥିଲା। ଏବେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। କଣ କହୁନ? ଆମ ଗାଁରେ ଗୋଟେ ପବନା ମାତି ଜାଣିଛ ନା? ନା ତ ଜାଣିନା? ନା। ଟିକେ ରୁହ ମୁଁ ସେ ପବନା ଟାକୁ ଡାକୁଛି। ଡିଜେ ଡୁମ। ହଁ ଶିବ ଭାଇ ରହ ଯାଉଛି। ହଁ ଶିବ ଭାଇ କହ। କଲଟା ହ୍ୟାଲୋ। ହଁ ଗୋଟେ ଗାଡି ପଠେଇଛି ଦେଖୁଛ ସନ୍ଧ୍ୟା ନା ଖରା ବେଳକୁ ପବନା ମାରୁଛି ଦେଖ। 5 ଲକ୍ଷ ନେଇଯିବୁ ଆଉ। ହଉ ହଁ କଣ ହେଇଛି? ମାନେ ଆଜି ବାର ଥିଲା ଖାଇବାକୁ କଣ ହେଇଛି? 72 ପ୍ରକାର ଆଇଟମ ହେଇଥିଲା କେତେ ଘରେ। 72 ପ୍ରକାର? ହଁ କଣ ଖାଇବାକୁ ହେଇଥିଲା କି? ମାଛ 10 ପ୍ରକାର ହେଇଥିଲା ଗୋଟେ ମାଛରେ କଣ 10 କଣ ପ୍ରକାର। ଆଉ ଚିକେନ 20 ପ୍ରକାର ହେଇଥିଲା। ଚିକେନ କଣ 20 ପ୍ରକାର ହେଲା କି? କଣ କେଜାଣି ତ ଆଉ ମଟନରେ 50 ପ୍ରକାର ହେଇଥିଲା। 50 ପ୍ରକାର ମଟନରେ ଦେଖୁଛ ନା ପବନା ମାରୁଛି। ଭାରି ପବନା। ମୁଁ ଖୋଜୁଥିଲି ପବନା କିଏ? ଏଇଟା 1 ନମ୍ବର ପବନା। ସେ ତ ଜୀବନରେ ମଟନରେ 50 ପ୍ରକାର ଖାଇଥିଲି ନା ବେ। ଆଉ କେହି ମିଳିଲାନି ଆମକୁ ଏଠି ପବନ ଆସି କରୁଛୁ। ଭଲ ଯିଆ କହିଲା ଫୋନ ଆଇଲାଣି 50 କୋଟି ପଠେଇ ଦଉଛି। ଦେଖିଲ ନା ଏଟା କୋଉଟା ପବନ କରିଦେଇକି ପଳେଇଲା। ମୁଁ କହିନି ଇଏ ଟିକେ ପବନା। ହଁ ଇଏ ଯାବତ ପବନା ଗୁଣ ଅଛି ଆଉ ଇଏ ପବନାକାର ବାପା ଆଉ। ଆବେ ଡିଜେ ହଁ ପୁଣି କଣ ହେଲା? ଆଉ ଟିକେ ଶୁଣୁ। ତୁ କହିଲୁ 50 ପ୍ରକାର ମଟନ ହେଇଥିଲା। ଆଉ କଣ ହେଇଥିଲା ଟିକେ କହନି ମୁଁ ଗଣେ। ଘାଣ୍ଟିଆ ମଟନ, ପନିର ମଟନ, ଛତୁ ମଟନ, ସୁନା ମଟନ। ତ ଜୀବନରେ ଶଳା ଖାଇଥିଲୁ ନା କହୁଛୁ ନା ଏବେ।